ପାଣି ପାଇଁ ହାହାକାର, ପାଣି ପାଇଁ ରାଜରାସ୍ତାରେ ମହିଳା। ଏ ହେଉଛି ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ଜୁଣବନ୍ଦା ଛକର ଦୃଶ୍ୟ, ଯେଉଁଠି ରାସ୍ତା ଉପରେ ରଖାଯାଇଛି ଗରା ଆଉ ବାଲ୍ଟି। ଉଭୟ ପାର୍ଶ୍ୱରେ ଅଟକିଛି ଶହ ଶହ ସଂଖ୍ୟାରେ ଗାଡ଼ି। ରାସ୍ତାରୋକ କରିଛନ୍ତି ଜୁଣବନ୍ଦା ଗାଁର ମହିଳାମାନେ। ସେମାନଙ୍କ ଅଭିଯୋଗ, ପ୍ରତିବର୍ଷ ଗ୍ରୀଷ୍ମ ଋତୁ ଆସିଲେ ପାଣି ସମସ୍ୟା ଦେଖାଯାଇଥାଏ, ତେବେ ଚଳିତ ବର୍ଷ କୁଳିତା ପଞ୍ଚାୟତ ଅନ୍ତର୍ଗତ ଜୁଣବନ୍ଦା ଗାଁରେ ଏବେଠୁ ପାଣି ସମସ୍ୟା, ଯାହାକୁ ନେଇ ରାସ୍ତାରୋକ କରିଛନ୍ତି ମହିଳା। ସରପଞ୍ଚକୁ କହିଲା ପରେ ବି, ସରପଞ୍ଚର ଶୁଣିଲା ପରେ ବି, ଆମେ ଅବରୋଧ କଲା ପରେ ବି ଆଜି ଆମେ କିଛି ଶୁଣିଲେନି। ପାଣି ଆମର ପାଣି କେଣେ ନାହିଁ, ଡିପଟଲରୁ ବାହାରୁନି, ପାଇପରୁ ବାହାରୁନି, ଯାଇ ଯାଏ ଟାଙ୍କି ବସାଇ ସେ ଟାଙ୍କିରୁ ବାହାରୁନି। କାହିଁକି ଆମେ ବୋଉ ଝିଅ ନଈରୁ ପାଣି ବାହି ନେଲେ, ସରପଞ୍ଚ ବି କହିଲେନି ଅଥତ୍, ଆମେ ବୋଉ ଝିଅ ଖାଇବା କିସ ଗାଧିବେ କେଇଟି, ସେଇଟା ତ ଗୋଟେ ବନ୍ଦୋବସ୍ତ କରିବା କଥା। 4 ମାସ ହେଲା, ଆଜି 10 ଥର ଖଣ୍ଡେ କହିଲେଣି ସରପଞ୍ଚ, କହିଲେ ଆମେ ବୁଝିପାରିବିନି, ମୁଁ ତୁମେ ଯାହା କରୁଛ କର, ବୁଝିପାରିବିନି। ନଦୀକି ଯିବୁ, ନଦୀରୁ ସବୁ ଗଡ଼ ଗଡ଼ କରିକି ବାହିଦେଲେ, ସରପଞ୍ଚ ଥିଲୁ ନଈଟା ଅଟକି ରଖିଲିନି, ମୋର ତ ଜୀବନ ଫୁଲ ବନ୍ଦ ହେଇଛି, ସରପଞ୍ଚରେ ନଈଟାକୁ ଅଟକି ରଖେ ମୁଁ ପାଣି ମନକୁ, ଆଉ କ'ଣ କିଛି ସେଇ କାଦ ପାଣି। ପାଣି ସମସ୍ୟାର ବାସ୍ତବିକ ଚିତ୍ର ପରଖିବାକୁ ଯାଇଥିଲୁ ଗାଁ ଭିତରକୁ। ଗାଁରେ 2000ରୁ ଅଧିକ ଲୋକ ବସବାସ କରୁଛନ୍ତି, ହେଲେ 10 ବର୍ଷ ତଳେ ଗାଁର ପାନୀୟ ଜଳ ପାଣିପମ୍ପ ଘର ନିର୍ମାଣ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତୋପାଏ ପାଣି ପାଇପାରୁନାହାନ୍ତି ଗ୍ରାମବାସୀ। ଗାଁରେ ଥିବା 4ଟି ନଳକୂପ ମଧ୍ୟ ଖରାପ, ଫଳରେ ପାଖ କେନାଲର ପାଣି ପିଉଛନ୍ତି ଗ୍ରାମବାସୀ। 2 ଦିନ ତଳେ ନବୀନ ବାବୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କହିଲେ ଯେ ସବୁ ଲୋକଙ୍କୁ ପିଇବା ପାଣି, ବିଜୁଳି ଆଉ ଘର ଦେବେ ବୋଲି। 21-22 ବର୍ଷ ପରେ ଆଜି ବି ଦେବେ କହୁଛନ୍ତି ଏବଂ ଦେଇନାହାନ୍ତି। କିଛି ଦିନ ତଳେ 15th ଫାଇନାନ୍ସ କମିଶନର ରିପୋର୍ଟ ପ୍ରକାଶ ପାଇଥିଲା, ସେଥିରେ ମାତ୍ର 4% ଓଡ଼ିଶାବାସୀଙ୍କୁ ପାଇପ୍ ୱାଟର୍ ମିଳୁଛି। ରାଜ୍ୟ ସରକାରଙ୍କୁ ନିବେଦନ, ଲୋକଙ୍କୁ ଆଉ ପ୍ରତାରଣା କରନ୍ତୁ ନାହିଁ। ଲୋକଙ୍କୁ ତାଙ୍କର ଯେଉଁ ଅଧିକାର ଅଛି, ମୌଳିକ ଆବଶ୍ୟକତା ଅଛି, ସେ ଆବଶ୍ୟକତା ଲୋକଙ୍କୁ ଦିଅନ୍ତୁ। ପାଣି ଅତ୍ୟନ୍ତ ମୌଳିକ ଆବଶ୍ୟକତା। ଏଇ ଯେଉଁ ଏବେ LI ପଏଣ୍ଟରେ ଆମର 24 ପାଣି ଯେଉଁ ନିଷ୍କାସନ ହେଉଛି, ସେଥିରେ ଆମର ୱାଟର୍ ଲେବୁଲ୍ କମିଯାଉଛି, ତେଣୁ ଡୋଡାଉନ୍ ହେଉଛି। ଡୋଡାଉନ୍ ହେଲା ଆମର ଟ୍ୟୁବୱେଲ୍ ଯାକ ଯେଉଁଟା ଆମର ରହୁଛି 80 ଫୁଟ୍ରେ ପାଣି ଦେବା କଥା, ସିଏ ଆପଣ 120 ଫୁଟ୍ ହୋଇଗଲାଣି। 120 ଫୁଟ୍ରେ ଆଉ କୌଣସି ଟ୍ୟୁବୱେଲ୍ ଏବେ ସଚଳ ହୋଇପାରୁନାହିଁ। ଆମର ଯେଉଁ ପାନୀୟ ଜଳ ପ୍ରକଳ୍ପ ଅଛି, ତା'ର ମଧ୍ୟ ଡୋଡାଉନ୍ ହୋଇଛି, ତେଣୁ ତାକୁ ଆମେ କେମିତି ଆଉ ଥରେ ଚଲାଇ ପାରିବୁ, ୱାଟର୍ ଲେବୁଲ୍ ମୋଟର୍ ଡାଉନ୍ କରି ଅଧିକା ରାଇଜର୍ ପାଇପ୍ ଦେଇକି ତାକୁ ଚଲାଇବା ପାଇଁ ବ୍ୟବସ୍ଥା କରୁଛୁ। ଓଡ଼ିଶାରେ ଏବେ ବି 25 ଲକ୍ଷରୁ ଅଧିକ ପରିବାର ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ। ସେପରି ରାଜ୍ୟରେ 47,306 ଗାଁରୁ 27,802 ଗାଁରେ ମିଳୁନି ବିଶୁଦ୍ଧ ପାନୀୟ ଜଳ। ସରକାର 2020 ସୁଦ୍ଧା ସବୁ ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବାକୁ କରିଥିଲେ ଘୋଷଣା, କିନ୍ତୁ ମରିଚିକା ଭଳି ବଢ଼ି ଚାଲିଛି ଡେଡ୍ଲାଇନ୍। ଏବେ ପୁଣି ଥରେ ନୂଆ ଡେଡ୍ଲାଇନ୍ ଘୋଷଣା ହୋଇଛି, 2025 ସୁଦ୍ଧା ସମସ୍ତଙ୍କୁ ଶୁଦ୍ଧ ପାନୀୟ ଜଳ ମିଳିବ ବୋଲି ଘୋଷଣା ହୋଇଛି। ଏବେ ପ୍ରଶ୍ନ ଉଠୁଛି, ବାକି 27,000 ଗାଁକୁ ବିଶୁଦ୍ଧ ପାନୀୟ ଜଳ କେବେ? 2025 ଡେଡ୍ଲାଇନ୍ ନା ଆଉ ଥରେ ନୂଆ ହେବ ଡେଡ୍ଲାଇନ୍? ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଗୋପବନ୍ଧୁ ସାହୁ, ଅର୍ଗସ୍ ନ୍ୟୁଜ୍।